ଟାଣ ଖରାରେ ଯଦି ଯାଉଛ ତମେ ଏ ସପ୍ତାହ ଲଗେଇ ଧର ଆଉ ଗୋଟେ ପାଣି ବୋତଲ ଟିକେ ଧର ହେଲା ଆଉ ଉଠା ଗାମୁଛା ଏଇଟା ଉଠା ଗାମୁଛା ଏଇଟା ଟିକେ ଏଇଟା ମୁଣ୍ଡରେ ପକେଇଦେବ ଆଉ ଶୁଣ ଆଉ ଏଇଟା ଆଉ ତମେ ତମକୁ ଦେଉଛୁ ସେ ଚଷମା ସେ ଚଷମାଟା ତମେ ଚଷମାଟା ପିନ୍ଧିବାର ଖରାଟା ତାକୁ ତମକୁ କାଟି ଦେଲି ହେଲା ଯେତେବେଳେ ବାହାରୁ ବାହାରିବ ଗୋଟେ ଜରୁରୀ କାମରେ ଶସ୍ତା ପାଣି ବୋତଲ ଏ ଉଦା ଗାମୁଛା ଚଷମା ପିନ୍ଧିଯିବ ହଉ ମୁଦା ତୁମେ ଯାହ ଯେତେ ସିଓର ଯାଇକିରି ଫେରେ ଘରକୁ ଫେରିଆସିବ ଗାମୁଛା ହଉ ଯେତେ ସିଓର ଯାଇ ଘରକୁ ଫେରିବ ହଁ ଆଜ୍ଞା ଆପଣମାନେ ଯେତେବେଳେ ଏ ଜରୁରୀ କାମରେ ଟାଣ ଖରାରେ ପଦାକୁ ବାହାରୁଛନ୍ତି ସେତେବେଳେ ଆପଣ ଶସ୍ତା ଜୋତା ପାଣି ବୋତଲ ଉଦା ଗାମୁଛା ଓ କଳା ଚଷମା ନେଇକିରି ବାହାରନ୍ତି ଏବଂ ଯଥାଶୀଘ୍ର କାମ ସାରି ଫେର ଘରକୁ ଫେରିଆସନ୍ତି।